ନମସ୍କାର। ଆଜିର କାହାଣୀ ବିକ୍ରମାଦିତ୍ୟ ଓ ସନ୍ନ୍ୟାସୀ। ରାଜା ବିକ୍ରମାଦିତ୍ୟ ସବୁଦିନ ଭଳି ରାଜସଭାରେ ବସିଥିବା ବେଳେ ଉପସ୍ଥିତ ହେଲେ ଜଣେ ଅତ୍ୟନ୍ତ ସାଧାରଣ ଦିଶୁଥିବା ସାଧୁ। ସେହି ସମୟରେ ରାଜାଙ୍କୁ ବିଭିନ୍ନ ଲୋକେ ଉପହାରମାନ ଦେଉଥାନ୍ତି। ସେହି ସାଧୁ ସାଙ୍ଗରେ ଆଣିଥିବା ଗୋଟିଏ ଟାଆଁସା ଜଙ୍ଗଲୀ ଫଳକୁ ଉପହାର ଭାବେ ରାଜାଙ୍କୁ ପ୍ରଦାନ କଲେ ଏବଂ ନୀରବରେ ଚାଲିଗଲେ। ଉଭୟ ସାଧୁ ଓ ତାଙ୍କ ଉପହାର ଅନାକର୍ଷଣୀୟ ଥିଲା। ସୁତରାଂ ରାଜା ସେହି ଫଳକୁ ପାଖରେ ଥିବା ପରିଚାରକକୁ ଧରାଇ ଦେଲେ। ପରଦିନ ମଧ୍ୟ ସାଧୁ ଆସିଲେ ଓ ସେମିତି ଫଳଟିଏ ଦେଇ ଚାଲିଗଲେ। ରାଜା ପୁଣି ଯତ୍ନବତ୍ ତାକୁ ପରିଚାରକ ଜଣକୁ ଧରାଇ ଦେଲେ। ଏମିତି ଚାଲିଲା 10 ବର୍ଷ। 10 ବର୍ଷ ପରେ ଦିନେ ରାଜା ଫଳଟି ପାଇ ପରିଚାରକକୁ ଦେବା ବଦଳରେ ନିକଟରେ ଥିବା ପୋଷା ମାଙ୍କଡ଼କୁ ଦେଇଦେଲେ। ମାଙ୍କଡ଼ ତାକୁ କାମୁଡ଼ି ଦିଅନ୍ତେ, ସେଥିରୁ ଝଡ଼ି ପଡ଼ିଲା ଏକ ବିରାଟ ହୀରା। ରାଜା ଚମକି ପଡ଼ିଲେ, ଇଏ କ'ଣ? ତା ଅର୍ଥ ଗତ 10 ବର୍ଷ ଧରି ସାଧୁ ଏଭଳି ଫଳ ଦେଇ ଚାଲିଥିଲେ। ପରିଚାରକଙ୍କୁ ଡକରା ହେଲା। ସେ ରାଜାଙ୍କ ଦ୍ୱାରା ଦିଆଯାଉଥିବା ଫଳକୁ ଫୋପାଡ଼ି ଦେବାକୁ ସାହସ ନ କରି ଗୋଟିଏ ବନ୍ଦ ଘର ଭିତରକୁ ଫୋପାଡ଼ି ଦେଉଥିଲେ। ଏବେ ସେହି ଘର ଖୋଲାଗଲା। ଘରେ ଦେଖିବାକୁ ମିଳିଲା ପଚା ଫଳର ସ୍ତୂପ, ଯାହା ଭିତରେ ଝଲସୁଥିଲା ଅସଂଖ୍ୟ ହୀରା। ପରଦିନ ସାଧୁ ପୁଣି ଆସିଲେ। ଏବେ ରାଜା ତାକୁ ଅଟକାଇ ପଚାରିଲେ, ଏଭଳି ଉପହାର ପଛରେ ରହସ୍ୟ କ'ଣ? ସାଧୁ କହିଲେ, ଜୀବନ ପ୍ରତି କ୍ଷଣ ତୁମକୁ ଏମିତି ଜଙ୍ଗଲୀ ଫଳ ରୂପରେ ଅଜସ୍ର ସୁଯୋଗ ଦେଇ ଚାଲିଛି। କିନ୍ତୁ ତୁମେ ହୋସରେ ନଥାଅ ବୋଲି ସବୁ ସୁଯୋଗ ହାତଛଡ଼ା ହୋଇଯାଏ। ତେଣୁ ତୁମକୁ ଜାଗ୍ରତ କରିବା ଥିଲା ମୋର ଉଦ୍ଦେଶ୍ୟ। ତୁମେ ଏବେ ଜାଗ୍ରତ ହେଲ। ଏହି କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଲା, ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନକୁ ଅନ୍ ରଖନ୍ତୁ। ପୁଣି ମୁଁ ବହୁତ ଶୀଘ୍ର ଆସୁଛି ନୂଆ କାହାଣୀ ନେଇ। ନମସ୍କାର।